ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆକ୍ଚୁଆଲି ଆଜି ଆମର ଧାନ ରୁଆ ହେଉଛି, ତ ଏବେ ଟାଇମ୍ ହେଇଥିବ 3ଟା। ତ ଏବେ ଆସିଛି ଆମର ମିଲ୍, ତ ଦେଖନ୍ତୁ କ'ଣ କ'ଣ ଆସିଛି। ତ ଫ୍ରେଣ୍ଡସ୍, ଇଏ ହେଉଛି ଭାତ ଆଉ ଡାଲି, ଆଉ ଗୋଟେ ଆସିଛି ଆଳୁ ଆଉ ପୋଟଳ ଭଜା, ଆଉ ଶାଗ, ଲଙ୍କା ଆଉ ଟମାଟୋ ପୋଡ଼ା, ଇଏ ହେଲା ପିଆଜ। ତ ଫ୍ରେଣ୍ଡସ୍ ଦେଖୁଥିବେ, ଏସବୁ ଆମର କାଦ ହେଇଛି, ଏଇଟା ଆମର ପହ୍ଲା। ଫ୍ରେଣ୍ଡସ୍ ଏବେ ଦେଖିପାରୁଛନ୍ତି, ଏଇଟା ପହ୍ଲା ରୁଆ ଚାଲିଛି। ଏବେ ଟାଇମ୍ ପ୍ରାୟ 3ଟା ହେଇଯିବ। ନୁଣଟା କେଣ ଗଲା କି ସେ ବେଗ୍ରେ? ନାଇଁ, ବୋ ବିଜୁଳି ମାରିଦେଉଛେ। ଆକ୍ଚୁଆଲି ପହ୍ଲା ରୁଇଲା ବେଳକୁ କେବେ ବିଜୁଳି ମାରିକି ନିହେ ମର ତ? ଚିନ୍ତା କରବାଟା ଯାହା ହଉ।